ହ୍ୟାଲୋ ହାଏ ନମସ୍କାର। ମୁଁ ଆପଣମାନଙ୍କର ବେଧ ବେଶ୍ୟା ରାଣ୍ଡି ଆଣ୍ଡ ଧନ୍ଦାବାଲି ବିବାଦୀୟ ଅଭିନେତ୍ରୀ ରାଣ୍ଡି ପଣ୍ଡା। ଲାଇଭ୍ ଆସିଲି। ଆଜିର ଟପିକ୍, ଆଜିର କଥା ଟିକେ ଟିକେ କ'ଣ ପୁରା ହାର୍ଡ଼। ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଶୁଣିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ କାନରେ ଦିଟା ବିଣ୍ଡା ମାଡ଼ିକି ରହିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ମୁଁ ଖାଲି ଗୋଟେ କଥା, ଗୋଟେ କ'ଣ ଏଇଟା କେଜିଏ କଥା କହିବି, ଶୁଣିବାକୁ ଧୈର୍ଯ୍ୟ ଥିବା ଦରକାର। ତୋର ଆଜି ଗଲୁ ହଉଛି ରମେଶ ସ୍ୱାଇଁ। ହଁ ରେ ଭାଇ, ମୋର ତ ପ୍ରବଳ ଗଲୁ, ତମେ ଜାଣିଛ। ମୋ ଗଲୁ କୁଣ୍ଡେଇବାକୁ କ'ଣ ଏ ଦୁନିଆରେ କିଏ ଅଛନ୍ତି? ନାହାନ୍ତି। ଆଚ୍ଛା, I love you, I love you so much. ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ଗଲୁଆ ମାନେ, ରାଣ୍ଡୁଆ ମାନେ, ଭଡ଼ୁଆ ମାନେ, ଦାରିଆ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କ କମେଣ୍ଟର ବି ଆନ୍ସର ଦେବି, ବ୍ୟସ୍ତ ହେବାର ନାହିଁ ଆଜ୍ଞା। ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠ ଘର ଝିଅ କି ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି ନା ରାଣୀ ପଣ୍ଡା କାହା ଘଇତାକୁ ନେଇଯାଇଛି ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କେଉଁଠି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ବେଶ୍ୟାବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଦୁଧ ବିଆ ଖୋଲିକିରି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆରେ ମା ଘିଏ, ତମ ମା ଘିଆଙ୍କୁ ଏମିତି ଗିହଣା ଗେହିବି, ମା ଘିଆ ତମ ମାକୁ ଘିଏ, ତମ ଭଉଣୀକି ଘିଏ। ତମର କ'ଣଟା ମୁଁ ଗାଣ୍ଡି ମାରିଛି ମତେ କହିବ? ତନ୍ମୟ ମହାନ୍ତି, ତୁ ବୁଢ଼ୀ ହେଇଗଲୁଣି, ଆଉ ଭଲ ଲାଗୁନି ଭାଇ। ବୋଧେ ମୋର ଚିପିଥିଲ ଧରିଥିଲ ଆଉ ସେଇଥିପାଇଁ ତମକୁ ଲାଗୁଛି ଆଉ ମୁଁ ବୁଢ଼ୀ ହେଇଗଲିଣି ବୋଲି ଆଉ ନାଇଁ କିରେ ଛୋଡ଼ି ପୁଅ ବେଧ ପିଲା। ବର୍ତ୍ତମାନ ଯେଉଁ ବାଞ୍ଝ ବେପାର ଚାଲିଛି ଆପଣମାନେ ସମସ୍ତେ ତ ଦେଖୁଥିବେ। ସିଏ ଯେଉଁ ଭଦ୍ର ନାରୀ ଜଣକ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଛନ୍ତି, ସିଏ କେଉଁ ବାଣ୍ଡ ଅଭିନେତ୍ରୀ ମାଗିଆ ମୁଁ ଜାଣିନି, କି ଏ କ'ଣ ଦୁନିଆ ଜାଣିଛି କି ନାହିଁ ବାଣ୍ଡ ମୁଁ ଜାଣିନି। ଯାତ୍ରାବାଲା କାଳେ ମାଗିଆ ଜାଣିଥିବେ, ଆଉ କିଏ ଜାଣିଥିବ ବାଣ୍ଡ ମୁଁ ଜାଣିନି। ସିଏ ତ ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ମୁଁ ଫିଲ୍ମ ଅଭିନେତ୍ରୀ, ମୁଁ ବାଣ୍ଡର ବାଳ ଉପାଡ଼ି ଦେଇଛି, ବିଆର ବାଳ ଉପାଡ଼ି ଦେଇଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭଦ୍ର ସମାଜର ଭଦ୍ର ମଣିଷମାନେ, ଯାତ୍ରା ଜଗତର ଯେଉଁ ଗାଣ୍ଡିମରା ମା ଘିଆ ଦାରିଆ ବେଦ ପିଲା ନଙ୍କ ଦୁର୍ଭିକ୍ଷମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଗାଣ୍ଡି ମାରିଥିଲେ, ରାଣୀ ପଣ୍ଡାକୁ ଅଣକଳାକାର କହିଥିଲେ, ରାଣୀ ପଣ୍ଡାକୁ ନଙ୍ଗୁଳି ନର୍ତ୍ତକୀ କହିଥିଲେ, ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ସେଇ ଯାତ୍ରା ମା ଘିଆମାନଙ୍କୁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଯାତ୍ରାର କାଢ଼ୁଆ ଘିଆ ମା ଘିଆ ମାଲିକମାନଙ୍କୁ ପଚାରୁଛି, ମ୍ୟାନେଜମେଣ୍ଟ ମାନଙ୍କୁ ପଚାରୁଛି, ସବୁ ବଡ଼ ବଡ଼ ନାରୀ ନେତ୍ରୀ ଛୋଡ଼ି ଗେହି ସମାଜସେବୀ ଯେଉଁମାନେ ମାଘିଆ ସବୁ ଏମିତି ଧରିକିରି ଠିଆ ହେଇଥିଲ, ରାଣୀ ପଣ୍ଡାର ପୋଷ୍ଟର ଚିଲିଥିଲ, ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲିର ଆଖ୍ୟା ଦେଲ, ନାରୀ ଜାତିର କଳଙ୍କର ଆଖ୍ୟା ଦେଲ, ତମେ ମା ଘିଏ କୁଆଡ଼େ ଯାଇଛ କହିବ ମୋତେ? ସେଥିମଧ୍ୟରେ କିଛି ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ମା ଆଜ୍ଞା, ରାଣୀ ପଣ୍ଡା କାନ କାହିଁ କାମୁଡ଼ିବ? ମା ଆଜ୍ଞା, ରାଣୀ ପଣ୍ଡା ଡାଇରେକ୍ଟ ବାଣ୍ଡ କାମୁଡ଼ି ଦେବ, କାନ କାହିଁ କାମୁଡ଼ିବ? କୁଆଡ଼େ ଗଲ? କାହିଁ ମୁଁ କାହିଁ ଦେଖୁନି କେହି ମା ଆଜ୍ଞା ରାଜରାସ୍ତାକୁ ଆସିକିରି ବ୍ଲାକ୍ କାର୍ଡ଼ ଧରିଆ, କେହି ମା ଆଜ୍ଞା ଆସିକି ରୋଡ଼ରେ ପ୍ରତିବାଦ କରିବା ମା ଆଜ୍ଞା ମୁଁ ଦେଖୁନି। ରାଣୀ ପଣ୍ଡା ଅଣକଳାକାର, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଧନ୍ଦା କରି କରି ଚଳୁଥିଲା। ଆରେ ମା ଆଜ୍ଞା, ଯିଏ ପ୍ରକୃତ ଧନ୍ଦା କରୁଛି, ଯିଏ ପ୍ରକୃତ ଦାରିଆଣୀ, ଯିଏ ବେଶ୍ୟା, ମା ଆଜ୍ଞା ତମେ ତ ତାର କିଛି ବାଣ୍ଡର ବାଳ, ତା ବିଆର ବାଳ ଉପାଡ଼ି ପାରୁନ। ମା ଆଜ୍ଞା, ରାଣୀ ପଣ୍ଡାକୁ ଏତେ ଗାଣ୍ଡି ମାଇଲ, ମା ଆଜ୍ଞା ଲାଗି ଲାଗି ଗାଣ୍ଡି ମାରିଥିଲ। ମା ଆଜ୍ଞେ କୁଆଡ଼େ ଯାଇଛ ସବୁ? କୁଆଡ଼େ ଯାଇଛ ମା ଆଜ୍ଞା? କୋଉଠି ଶୋଇଛ ମା? ମାଇକିନା ଭିତରେ କୋଉଠି ଶୋଇଛ ମା ଆଜ୍ଞେ? ପାଟିରେ କଣ ବାଣ୍ଡ ପଶିଛି ମା ଆଜ୍ଞା? କିଛି କହୁନ ତ? ଏଁ, କୁଆଡ଼େ ଗଲୁ ମା ଆଜ୍ଞା? ପଣ୍ଡା କୁଆ ଗଲୁ? ମୁଁ ତ ଅଣକଳାକାର, ମୁଁ ତ ନଙ୍ଗୁଳି ନର୍ତ୍ତକୀ, ଆଉ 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 ସବୁ ଓ ତୋ ମାଇକିନିଆ, ଆଉ ତୋ ମାଇକିନା ବୋଧେ ମାଇକିଆ ଧରି ଶୋଇଥିଲୁ ନା, ତୋ ମାଇକିନା ଆସେ। କିଏ କୋଉଠି ମାଇକା ଗାଣ୍ଡି ମାର, କିଏ କୋଉଠି ଧନ୍ଦା କରିବ, ମାଇକା କିଏ ଦୁଧ ଟେକି ଦେଖିବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ତମ ମୁହଁକୁ ମାଘିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ। ମାଜ୍ଞା, କୋଉ ମାଜ୍ଞା ଯଦି ମତେ ଗାଣ୍ଡି ମାରିବ, ତମ ଘରେ ପଶି ତମ ମାଇକିନା ତମ ମାର ଦୁଧ ଚିପିକି ମାଜ୍ଞା କ୍ଷୀର ବାହାର କରିବି, ଚାହା କରିକି ସେଇଠି ପିଇବି, ମାଜ୍ଞା ଲୋକଙ୍କୁ ଦେଇକି ଆସିବି, ତମ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ମାଜ୍ଞା ଦେଇକି ଆସିବି। ଲାଗି ଲାଗି ସବୁ ମାଜ୍ଞା ମତେ ଗାଣ୍ଡି ମାରିଛ, ଆଉ ଏବେ ଯୋଉ ଚୁପ୍ ହେଇକି ବଇଛ, କାହିଁକି ବଇଛ? ସମୟ ଆସିଲେ ତାର ଉତ୍ତର ଦବ। ମାଘି ଗାଣ୍ଡି ମସ୍ତାନି ଚଲେଇଛ। ହାରାମଜାଦା। ମୁଁ ଏବେ ଦେଖୁଥିଲି ଗୋଟେ ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହଉଛି, ସେଗୁଡ଼ାକ ଆଖି ଦେଖିପାରିବନି, ଆଖି ଦେଖିପାରିବନି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ। ତା ପାଇଁ ରୋକ ନାହିଁ, ତା ପାଇଁ ବ୍ୟାନ୍ ନାହିଁ। ଅନ୍ୟମାନେ ଯାଇକି ନଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି। କିଏ ଦୁଧ ଦେଖେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ବିଆ ଦେଖେଇଲାଣି ମାଗି ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଶଳା ହାରାମଜାଦେ ମାଧୁରଚୋତ ମାଜ୍ଞା ପଣ୍ଡା, ମାଜ୍ଞା କୋଉଠି ଲୁଚୁଛୁ? ମାଜ୍ଞା ଅଣ୍ଡା ଦଉଛୁ ସେ ବେଧ ପାଖରେ, ସେ ଛତ୍ର ଖାଇ ଦାରିଆଣି ଗୁଡସେଡ଼ି ପାଖରେ। ମୁଁ ମାଘିଆ ତ ଅଣକଳାକାର ଥିଲି, ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି, ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି।